जय जगन्नाथ पिलाମାନେ ଆଜି ପବିତ୍ର ଜାତିସଂଘ ଦିବସ ପାଇଁ ଏକ ସୁନ୍ଦର ବକ୍ତୃତା ଶୁଣିବା। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟ ବକ୍ତା, ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀଗଣ, ଆଜିକାର ଏହି ପବିତ୍ର ଜାତିସଂଘ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସମଗ୍ର ବିଶ୍ୱରେ ଅକ୍ଟୋବର 24 ତାରିଖ ଦିନଟି ହେଉଛି ଏକ ସ୍ମରଣୀୟ ଦିବସ, କାରଣ ଏହି ଦିନଟିକୁ ସମଗ୍ର ବିଶ୍ୱରେ ଜାତିସଂଘ ଦିବସ ରୂପେ ପାଳନ କରାଯାଇଥାଏ। ଯୁଦ୍ଧର ବିଭୀଷିକା ଓ ସାମ୍ରାଜ୍ୟବାଦ ମନୋଭାବ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହୋଇଥିଲା। ମାନବ ନିଜର ମାନବିକତା ଭୁଲି ଦାନବ ସାଜିଥିଲା। ପରମାଣୁ ବୋମାର ପରୀକ୍ଷା ହେଲା। ହିରୋସୀମା ଓ ନାଗାସାକି ଦୁଇଟି ସହର ସମ୍ପୂର୍ଣ୍ଣ ଧ୍ୱଂସ ସ୍ତୂପରେ ପରିଣତ ହୋଇଗଲା। ଧୂସର ପୃଥିବୀ ମଣିଷ ରକ୍ତରେ ଲାଲ ହୋଇଗଲା। ପୃଥିବୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଦୋହଲିଗଲା। ପରିଶେଷରେ ମନୁଷ୍ୟ ଚିତ୍କାର କଲା, ଯୁଦ୍ଧ ନୁହେଁ, ଶାନ୍ତି ଦରକାର। ତେଣୁ 1945 ମସିହା ଅକ୍ଟୋବର 24 ତାରିଖରେ ସୃଷ୍ଟି ହୋଇଥିଲା ପବିତ୍ର ଜାତିସଂଘ। ମଣିଷ ମନରୁ ଯୁଦ୍ଧର ଭୟ ଦୂର କରିବା, ଭ୍ରାତୃଭାବ ସୃଷ୍ଟି କରିବା, ଶାନ୍ତି ପ୍ରତିଷ୍ଠା କରିବା, ଦାରିଦ୍ର୍ୟ ଓ ନିରକ୍ଷରତା ଦୂର କରିବା ଏବଂ ସର୍ବୋପରି ମାନବିକ ଅଧିକାର ସାବ୍ୟସ୍ତ କରିବା ଏହି ଜାତିସଂଘର ପ୍ରଧାନ ଓ ପ୍ରମୁଖ ଲକ୍ଷ୍ୟ ଥିଲା। ବିଶ୍ୱରେ ବେଳକୁ ବେଳ ସମସ୍ୟା ବଢ଼ୁଛି। ବିଶ୍ୱ ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇଯାଉଛି। ସମୟକ୍ରମେ ଜାତିସଂଘର କାର୍ଯ୍ୟ ମଧ୍ୟ ବଢ଼ିଯାଇଛି। ସେଥିପାଇଁ 6ଗୋଟି ବିଭାଗ ଓ ଅନେକ ଉପବିଭାଗ ଦ୍ୱାରା ଜାତିସଂଘର କାର୍ଯ୍ୟକୁ ପରିଚାଳନା କରାଯାଉଛି। ସେଥିମଧ୍ୟରୁ ନିରାପତ୍ତା ପରିଷଦ ହେଉଛି ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏହି ପରିଷଦରେ ପୃଥିବୀର 6ଗୋଟି ଦେଶ ସ୍ଥାୟୀ ସଭ୍ୟ ଭାବରେ ରହିଛନ୍ତି। ଯଦିଓ ସମାଜ କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଜାତିସଂଘ ଗଠିତ ହୋଇଥିଲା, ତଥାପି ମଧ୍ୟ ସମଗ୍ର ବିଶ୍ୱବାସୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ବି ଜାତିସଂଘ ଅସମର୍ଥ। କ୍ଷମତା ଓ ଲୋଭୀ ଓ ପ୍ରଭାବଶାଳୀ ଦେଶଗୁଡ଼ିକ ନିଜର ଅମାନବୀୟ ପ୍ରଭାବ ବିସ୍ତାର କରି ନିଜର ହୀନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଜାତିସଂଘକୁ ଅସ୍ତ୍ର ଭାବରେ ବ୍ୟବହାର କରିଆସୁଛନ୍ତି। ଫଳରେ ଆଜି ବି ପାଉଁଶ ତଳେ ନିଆଁ କୁହୁଳୁଛି। ଆଜି ବି କାଶ୍ମୀର ସମସ୍ୟା ଆସନ୍ନ ଯୁଦ୍ଧ ପାଇଁ ଆଭାସ ଦେଇଛି। ଇରାକରେ ଆମେରିକାର ନଗ୍ନ ଆକ୍ରମଣ, ଆଫଗାନି ସମସ୍ୟା ଓ ଆତଙ୍କବାଦ କାର୍ଯ୍ୟକଳାପ ଜାତିସଂଘର ବିଫଳତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରେ। ପରମାଣୁ କାର୍ଯ୍ୟକ୍ରମରେ ଦେଶ ଦେଶ ଭିତରେ ପାତର ଅନ୍ତର ନୀତି ଜାତିସଂଘକୁ ବୃହତ୍ ଶକ୍ତି ବା ଗୋଡ଼ାଣିଆ କରିଦେଇଛି। ଅହରହ ଲ୍ୟାଣ୍ଡମାଇନ୍ ଓ କାର୍ ବୋମା ବିସ୍ଫୋରଣରେ ଆଜି ବିଶ୍ୱବାସୀ ହତଚକିତ ଓ ଆତଙ୍କିତ। କିନ୍ତୁ ଯଦି ଜାତିସଂଘ ସୁଦୃଢ଼ ହେବ, ମାନବ ସମାଜ ମଧ୍ୟ ସୁଦୃଢ଼ ହେବ। ବିଶ୍ୱ ଏକତା ସୂତ୍ରରେ ବାନ୍ଧି ହୋଇଯିବ। ଆମେ ସବୁ ଅନେକରୁ ଏକକାର ହୋଇଯିବା। ସମଗ୍ର ବିଶ୍ୱରେ ଯୁଦ୍ଧ ଓ ଆତଙ୍କବାଦର ଅନ୍ତ ଘଟିବ। ଆସନ୍ତୁ, ଆଜି ପବିତ୍ର ଜାତିସଂଘ ଦିବସରେ ସମସ୍ତେ ଏକତ୍ରିତ ହେବା, ଯୁଦ୍ଧଖୋର ମଣିଷର ନିନ୍ଦା କରିବା ଓ ଶାନ୍ତିପ୍ରେମୀ ମଣିଷର ଜିନ୍ଦାବାଦ ଏହି ଜାତିସଂଘର ମୂଳମନ୍ତ୍ର ହେଉ। ପ୍ରେମର ମାନବ ଶୃଙ୍ଖଳ ସୃଷ୍ଟି କରି ମନୁଷ୍ୟ ଜାତିକୁ ମୃତ୍ୟୁମୁଖରୁ ରକ୍ଷା କରିବା ଓ ଯୁଦ୍ଧକୁ ପ୍ରତ୍ୟାଖ୍ୟାନ କରିବା ଏବଂ ଶାନ୍ତିକୁ ନିମନ୍ତ୍ରଣ କରିବା। ପବିତ୍ର ଜାତିସଂଘ ପତାକାକୁ ସଲାମ କରି ମୁଁ ମୋ ବକ୍ତୃତା ସମାପ୍ତ କରୁଛି।